ସେଥିପାଇଁ ସନ୍ଦେହ ଦୃଷ୍ଟିରେ ଦେଖୁଛି। ଆପଣ କୃଷ୍ଣ ହେଲେ ବୋଲି ସମସ୍ତଙ୍କୁ କଳା ବାଣ୍ଟି ବୁଲିବେ ନା କ'ଣ କେଜାଣି? ସନ୍ଦେହୀ ପ୍ରିୟତମା, ଆପଣଙ୍କ ମଥା ସ୍ପର୍ଶ କରି ମୁଁ ସତ୍ୟ କହୁଛି, ସେଇ ଝିଅ ମୁହଁରେ ମୁଁ କଳା ବୋଳି ନାହିଁ। ଧନ୍ୟ ଏ ମଣିଷ ଜାତି, ଯେତେବେଳେ ଖୁସିରେ ଥିବେ ଆମକୁ ଜମାରୁ ମନେ ପକେଇବେନି, କିନ୍ତୁ ଯେତେବେଳେ ଦୁଃଖ ସମୟ ଆସିଯିବ ହେ ପ୍ରଭୁ କହି ରଡ଼ି ଛାଡୁଥିବେ। ଧର୍ମ ନାଁରେ ଦଙ୍ଗା କରିବାକୁ ଆପଣଙ୍କ ପାଖେ ସମୟ ଅଛି। ମନ୍ଦିର ଭଙ୍ଗା ଓ ତିଆରି କରିବା ନାଁରେ ରାଜନୀତି କରିବାର ସମୟ ଆପଣଙ୍କ ପାଖେ ଯଥେଷ୍ଟ ରହିଛି। ଜାତି ଅଜାତି ବିଷୟରେ ଭାବିବାକୁ ଆପଣଙ୍କ ପାଖେ ବହୁତ ସମୟ ଥିବ ନା? ମନେ ରଖିଥାନ୍ତୁ ଆଜ୍ଞା, ଏସବୁ ସମ୍ପୂର୍ଣ୍ଣ ମୂଲ୍ୟହୀନ। ଭଗବାନଙ୍କୁ ସମୟ ଦିଅନ୍ତୁ, ଭକ୍ତି ସହକାରେ ଡାକନ୍ତୁ, ନଚେତ୍ ପରେ ଲାଜ ଲାଗିବ। ଲାଜ ଲାଗିବନି କେମିତି? ଯୋଉ ପାଟି କେବଳ ଭାତ, ଡାଲି, ମଦ, ଚିକେନ, ମଟନ ଖାଇବାରେ ସମୟ ନଷ୍ଟ କରୁଥିଲା, ଯୋଉ ପାଟି କେବଳ ଖରାପ ଭାଷା ଆଉ ଆଜେ ବାଜେ କଥା ଗପିବାରେ ସମୟ ନଷ୍ଟ କରୁଥିଲା, ଯୋଉ ପାଟି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ନାମ ଭଜନ ମନ୍ତ୍ର ଗାଇବା ପାଇଁ ସମୟ ପାଇନଥିଲା, ସେହି ପାଟି ଅସୁବିଧା ସମୟରେ ବା ଦୁଃଖ ସମୟରେ ଭଗବାନଙ୍କୁ ସାହାଯ୍ୟ ମାଗିପାରିବ ତ? ପାଖରେ ଟଙ୍କା ଥିଲେ କାହିଁକି କେଜାଣି ଭଗବାନଙ୍କ କଥା ଜମାରୁ ମନେ ପଡ଼େ। ବୋଧହୁଏ ଲୋକଙ୍କୁ ଲାଗେ ଟଙ୍କା ସମସ୍ତ ବଙ୍କାକୁ ସିଧା କରିପାରେ, ସେଥିପାଇଁ ଲୋକମାନେ ଟଙ୍କା ପଇସା ପାଇଗଲେ ଭଗବାନଙ୍କୁ ପିଠି କରି ବସି ପଡ଼ନ୍ତି। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଜୀବନର ରାସ୍ତା ସଳଖ ନୁହେଁ। ସବୁ ପରିସ୍ଥିତିରେ ଟଙ୍କା ଆପଣଙ୍କୁ ପାରି କରିପାରିବ ନାହିଁ, ବରଂ ଆପଣଙ୍କୁ ଆର ପାରିକୁ ନେଇପାରେ। କିନ୍ତୁ ଭଗବାନ ସମସ୍ତ ପରିସ୍ଥିତିରେ ଆପଣଙ୍କୁ ପାରି କରିପାରିବେ। ତେଣୁ ନାମ ନେବା ପୂର୍ବରୁ ଭଗବାନଙ୍କ ନାମ